ନମସ୍କାର ଦର୍ଶକ ବନ୍ଧୁ, ଆଜି ତୋରି ପାଇଁ ତୋ ପାଇଁ ସିରିଏଲରେ ଆପଣମାନେ ଆଜି ଦେଖିବାକୁ ପାଇବେ ଯେ କାମିନୀ କହିବେ, ଖବରଦାର, ତୁ ମୋତେ ଥରେ I ଡାକି ସାରିଲୁଣି, ଆଉ ଡାକିବୁନୁ। ଚିକି କହିବେ, I ବିଶ୍ୱାସ କର I, ମୁଁ ହିଁ ତୁମର ଅସଲି ସିଆ। ଖବରଦାର, ମୋ ନାତୁଣୀର ଅଧିକାର ଯଦି ଛଡ଼େଇ ନେବାକୁ ଚେଷ୍ଟା କରୁ, ସେ ଅଧିକାର ଖାଲି ତାର, ଆଉ ତୁ ତା ଅଧିକାର ନେଇପାରିବୁନି। ଚନ୍ଦ୍ର କହିବେ, ମା ଇଏ ଆପଣ କ'ଣ କରୁଛନ୍ତି? ତାପରେ ସୁନନ୍ଦା କହିବେ, ମା ଆପଣ ଭୁଲ କରୁଛନ୍ତି। ସୁନନ୍ଦା, ଆହାରି ପାଇଁ ତୋ ପୁଅ ଆଜି ହସ୍ପିଟାଲରେ, ଆଉ ତୁ ମୋତେ ଦୋଷୀ କହୁଛୁ? ଆଉ ତୁ ଶୁଣ ବି, ମୋ ଜିଦ୍ରେ ଅଟଳ। ମୁଁ ଦେଖିବି ଏ ଝିଅ କେମିତି ଏଠୁ ଯିବନି। ସିକ୍ୟୁରିଟି ଗାର୍ଡ଼ ଆସ, ଏ ଝିଅ ଗୋଟେ ହେଉଛି ବଦମାସ, ଆକୁ ବାହାରକୁ ନେଇଯାଅ। ତାପରେ ଚିକି ବାହାରକୁ ଯିବେ, ସେଠି ଦେବୀ ମାଆଙ୍କ ଦେଖିବେ, ଦେବୀ ମାଆଙ୍କ ପାଖରେ ପଡ଼ିଯିବେ, ମାଙ୍କ ତ୍ରିଶୂଳ ଆଣିବେ। ରତନ ଆଉ ମାଧବୀ ଦେଖିକି କହିବେ, ଜୟ ଦେବୀ ମାଙ୍କର ଜୟ। ତାପରେ ଚିକି ତ୍ରିଶୂଳ ଧରିକି ରାଗିକି କହିବେ, ମୁଁ ଆପଣଙ୍କ ସିଆ ବୋଲି କହିଲି, ଆପଣ କେହି ବି ମାନିଲେନି। ମୁଁ ରାମଙ୍କର ସ୍ତ୍ରୀ ବୋଲି କହିଲି, କେହି ବି ମାନିଲେନି। ହେଲେ ମୁଁ ରାମଙ୍କର ଜୀବନସାଥୀ, କେହି ନ ଜାଣିଲେ ନାହିଁ, ମମି ହେଉଛନ୍ତି ସେର ମୂକ ସାକ୍ଷୀ, ଆଉ ଏ କଥା କେହି ଚେଞ୍ଜ କରିପାରିବେନି। ମୁଁ ହିଁ ତମର ସିଆ। ତାପରେ ମାଧବୀ କହିବେ, କାଉ କି ବଗ ହେଲାଣି, କାଚ କ'ଣ ହୀରା ହେଲାଣି? ତାପରେ ରୁହି କହିବେ, ଠିକ୍ କହିଛ ଆଣ୍ଟି, ମୋ ଜାଗା ନେବାକୁ ବସିଛି ତ ସେଥିପାଇଁ। ରହ, ଦେଖାଉଛି। କ'ଣ ଦେଖେଇବୁ? ଦେଖେଇଲୁ। ତାପରେ ତ୍ରିଶୂଳ ଧରିକି ଚିକି କହିବେ, ସେଇଠି ରହିଯା, ତୋର ଭଲ ଦଶା ଅଛି ଯଦି। ଭାଇ, ମୁଁ ହିଁ ଆପଣଙ୍କର ସିଆ, ଆଉ ଏକଥା କେହି ବି ଜାଣିନାହାନ୍ତି, ଖାଲି ଇଂଲିଶ ମିଡ଼ିୟମ୍ ଜାଣିଛନ୍ତି। ରହିଯା ରୁହି, ଯଦି ମୁଁ ସତ କଥା କହିବି ନା, ତାହେଲେ ତୁ ଏଠି ରହିପାରିବୁନୁ। କ'ଣ କ'ଣ କହିବୁ ତୁ? କ'ଣ କହିବୁ କହିଲୁ ଟିକେ, କ'ଣ କହିବୁ କହିଲୁ? ମୁଁ ଯଦି ସତ କହିବି ନା, ତୁ ଏଠି ରହିପାରିବୁନୁ। ଆଉ ଆଜି ତ ମୁଁ ତୋତେ ଜମା ଛାଡ଼ିବିନି, ତୋ ସହିତ ଏ ମିଛ ବି ମରିବ। ତାପରେ ସେ ତାକୁ ମାରିବାକୁ ଯାଉଥିବେ, ଡକ୍ଟର ଆସି କହିବେ, ପେସେଣ୍ଟକୁ ହୋସ୍ ଆସିଲାଣି। ତାପରେ ସମସ୍ତେ ରାମ ପାଖକୁ ଯିବେ, ରାମକୁ ଚିକି ଯାଇକି ଡାକିବେ, ଇଂଲିଶ ମିଡ଼ିୟମ୍, ଇଂଲିଶ ମିଡ଼ିୟମ୍, ତୁମେ ଉଠିଗଲ ଏବେ? ଚିକି ଜମା ବି ମାଇଣ୍ଡ କରିବନି। ତାପରେ ରାମ ତାଙ୍କ ହାତକୁ ଛାଟିଦେବେ ଆଉ କହିବେ, ଜେଜେମା। ତାପରେ କାମିନୀ କହିବେ, ହଁ ମୁଁ ଏଇଠି ଅଛି। ଜେଜେମା, ଭଲ ପିଲାମାନେ ଖରାପ ପିଲା ସହିତ କଥା ହୁଅନ୍ତିନି ନା? ମୋର ଖାଲି ସିଆ ଫ୍ରେଣ୍ଡ। ସିଆ କେଉଁଠି ଅଛି? ମୁଁ ତା ସାଙ୍ଗରେ ଖେଳିବି, ମୁଁ ଆଉ କାହା ସାଙ୍ଗରେ ବି କଥା ହେବିନି। ଜେଜେମା, ତମେ ଚାଲ ଘରକୁ ଯିବା। ତାପରେ ସେପଟେ ମାଧବୀ କହିବେ, ହଇଓ ରତନମଣି, ଏତେ ବଡ଼ ହେଇକି ସେ ସିଆ ସହିତ ଘରେ କ'ଣ ଖେଳିବ ମ? ତାପରେ ରତନ କହିବେ, ଭଲିବଲ୍। ତମେ ପାଟିଟା ଟିକେ ଚୁପ୍ କରୁନ। ତାପରେ କାମିନୀକି ରାମ କହିବେ, ଜେଜେମା, ଜେଜେମା, ଚାଲ ଘରକୁ ପଳେଇବା। ଜେଜେମା, ମୋ ସିଆ କାହିଁ କହିଲ? ମୋ ସିଆକୁ ଡାକ। ଏମିତି ରାମଙ୍କର ବିହେଭିଅର୍ ଦେଖିକି ସମସ୍ତେ ବହୁତ ଦୁଃଖ ପ୍ରକାଶ କରୁଥିବେ, ମନ ଦୁଃଖ କରୁଥିବେ, କାମିନୀ ବି ବହୁତ କାନ୍ଦୁଥିବେ। ସେ ପର୍ଯ୍ୟନ୍ତ କେହି ଜାଣିନଥିବେ ରାମଙ୍କର ସ୍ମରଣ ଶକ୍ତି କମିଛି ବୋଲି। ରୁହି କହିବେ, ରାମ ଯଦି ସତ କହିଦେବେ, ମୋତେ ଏବେ କିଛି ଗୋଟେ କରିବାକୁ ପଡ଼ିବ। ତାପରେ ସେ ଗୋଟେ ବ୍ଲେଡ଼୍ ଧରିକି କାମିନୀ ଆଡ଼କୁ ବଢ଼ିବେ, କାମିନୀକି କଷ୍ଟ ଦେଲେ ଆଉ ସେ ଟପିକ୍ ଆଗକୁ ବଢ଼ିବନି ବୋଲି। ଆଉ ସେଇ ଟାଇମ୍ରେ ରାମ ପୁରା ଛୋଟ ପିଲାଙ୍କ ଭଳିଆ ବିହେଭ୍ କରିବେ। ତାଙ୍କର ବ୍ରେନ୍ ମାଡ଼ ହୋଇଥିବା ଯୋଗୁଁ ସେ 7 କ୍ଲାସ୍ ଯାଏଁ ତାଙ୍କର ସବୁ ସ୍ମରଣ ଶକ୍ତି ଥିବ, ଆଉ ତାପରର କଥା ତାଙ୍କୁ କିଛି ବି ମନେ ନଥିବ। ଆଉ ରୁହି ବଞ୍ଚିଯିବ। ମନେ ମନେ ଭାବିବ, ମୋତେ ତ କିଛି କରିବାକୁ ପଡ଼ିବନି, ମୁଁ ତ ହାର ମାନି ହିଁ ପାରିବିନି, ମୁଁ ଜିତିବି। ଆଉ ଚିକି ଭାବିବେ, ତୁ ଭାବୁଛୁ ତୁ ଜିତିଗଲୁ? ବହୁତ ଜଲ୍ଦି ତୋ ସତ ସାମ୍ନାକୁ ଆସିବ, ଆଉ ଖାଲି ମୁଁ ନୁହଁ, ଇଂଲିଶ ମିଡ଼ିୟମ୍ ଆଉ ମୁଁ ସାଙ୍ଗ ହେଇକି ତୋ ସତ ସାମ୍ନାକୁ ଆଣିବୁ, ଆଉ ତୁ ଏ ଘରୁ ବିଦା ହେବୁ।